କାହିଁକି ଅଧିକାଂଶ ଲୋକ ସକ୍ସେସ୍ ପାଆନ୍ତି ନାହିଁ? କାରଣ ଆମେ ନିଜକୁ ଅଧିକ କଷ୍ଟ ଦିଅନ୍ତି ରିଆଲିଟି ବା ଯେଉଁଟା ପ୍ରକୃତ କଥା ତା ଅପେକ୍ଷା ଆମ ଭାବନାରେ ବା ଇମାଜିନେସନରେ। ଆମେ ଏହା ଭାବୁ କି ଏମିତି ହେଇଗଲେ କ'ଣ ହେବ, ସେମିତି ହେଇଗଲେ କ'ଣ ହେବ, କି ଯଦି ମୁଁ ଏମିତି କରିଦେଲି କ'ଣ ହେବ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ। କିନ୍ତୁ ଆମେ ଆମ ମାଇଣ୍ଡରେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଇଛୁ। ସେଥିପାଇଁ ଆମେ ଆମର ଆଜିର ସମୟ ନଷ୍ଟ କରିଦେଉ। କିନ୍ତୁ ଆମ ପାଖରେ ସୁବିଧା ଅଛି, ଯଦି ଆମେ ଆଜି କିଛି ଭଲ କରିଦେଲେ ତାହେଲେ ଆଜି ସହିତ କାଲି ବି ଭଲ ହେବାର ସମ୍ଭାବନା ଅଛି। କିନ୍ତୁ ଆମେ ଭାବି ଆମ ମାଇଣ୍ଡରେ ଆଜି ସହିତ କାଲି ବି ନଷ୍ଟ କରି ଦେଉ।